ବାଲି ଚାଲାଣ ସମୟରେ ଫାଇନ୍ ଆଦାୟକୁ ନେଇ ମୁହାଁମୁହିଁ ପ୍ରଶାସନ ଓ ଟ୍ରାକ୍ଟର ମାଲିକ ସଂଘ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ନଦୀରୁ ଟ୍ରାକ୍ଟର ଯୋଗେ ବାଲି ଆଣୁଥିବା ସମୟରେ ନବରଙ୍ଗପୁର ଅତିରିକ୍ତ ତହସିଲଦାର ଟ୍ରାକ୍ଟରକୁ ଅଟକାଇ 10,000 ଟଙ୍କାର ଫାଇନ୍ ପକାଇଥିଲେ, ଯାହାକୁ ନେଇ ନବରଙ୍ଗପୁର ତହସିଲ ପ୍ରଶାସନ ଓ ଟ୍ରାକ୍ଟର ମାଲିକ ସଂଘ ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଗୃହ ନିର୍ମାଣ ପାଇଁ ବାଲି ନେଉଥିବା ବେଳେ ଅତିରିକ୍ତ ତହସିଲଦାର ଫାଇନ୍ ପକାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଟ୍ରାକ୍ଟର ମାଲିକ ସଂଘ ତରଫରୁ ସମସ୍ତ ଟ୍ରାକ୍ଟରକୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରଖି ପ୍ରତିବାଦ କରିବା ସହିତ ମାଲିକ ସଂଘ ତରଫରୁ ଧାରଣା ଦିଆଯାଇଥିଲା। ଅନ୍ୟପକ୍ଷରେ ତହସିଲ ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟ କରାଯିବା ଓ ଫାଇନ୍ ପ୍ରତ୍ୟାହାର ନକରିବା ଜିଦ୍ରେ ଅଟଳ ରହିଛନ୍ତି।